ଖରାଦିନ ଆରମ୍ଭରୁ ଜଳ କଷ୍ଟ, ଚାଷ ପାଇଁ ଆରମ୍ଭ ହୋଇଗଲାଣି ପାଣି ସମସ୍ୟା, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚଷା ପୁଅ। ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକର ମାଣ୍ଡୁସିଲ ଏବଂ କଂସଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ଫସଲ ସମୟରେ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଅତ୍ୟଧିକ ପାଣିର ଆବଶ୍ୟକତା ରହିଥାଏ, ଯାହାକୁ ନେଇ ବୋରୱେଲ କିମ୍ବା କେନାଲର ସାହାଯ୍ୟ ଲୋଡ଼ିଥାନ୍ତି ଚାଷୀ। ହେଲେ ପାଣି ଅଭାବରୁ ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକର ମାଣ୍ଡୁସିଲ ଏବଂ କାଂସଡ଼ା ପଞ୍ଚାୟତର ପ୍ରାୟ 1200ରୁ 1400 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଉକ୍ତ ଚାଷ ଜମିରେ ଗାଈଗୋରୁ ଚରାଇଛନ୍ତି ଚାଷୀ। ଆମକେ ତ ଆଜ୍ଞା ପ୍ରେସିଡେଣ୍ଟ ସେକ୍ରେଟାରୀ ଆରୁ ସେ ଚେୟାରମ୍ୟାନ୍ ହେଇଛନ୍ ଯେ ଉଗ୍ରେଶନ ଆଜ୍ଞା ଚେୟାରମ୍ୟାନ ହନ୍, ସେମାନେ ବୋଇଲେ ପଲ୍ହା ପୁଲ୍ହି ପକ ଆଉ ଏସୁ ତମକୁ ଫେନ୍ ଚାଷ ତମେ କରବ ଆଉ ଅନ୍ କରି ଚାଷବାସ ତମର ହେବା, ଆମେ ପେନ୍ ଦେମୁ ସଫା ସେଟ୍ ହେବା ପେନ୍, ଆଉ ତୁମେ ପଲ୍ହା ଅଲ୍ହା ପକ ଆଉ ଧାନ ଇ ଯୋଗ ଆରୁ ସବୁ କର ବଲାକେ ଆମେ ହବନୁ ଆଜ୍ଞା। ଗନୁ ବିହନ ପାଚଲ ବି ଆନୁ ଆଜ୍ଞା, ଫଣ୍ଡି ସନ୍ଧାନ ମାନେ ଦଉଛନ୍ ମହାଜନ ମାନେ, ଯେ ମହାଜନ ଠାନୁ ଯାଇକରି ଧାନ ଆନୁ, ସାର ଆନୁ, ସବୁ ଆନୁ କରନୁ, ତିନ ପାଲି କି ଚାର ପାଲି ସଫା ସେଟ୍ ପେନ୍ ଦେଲେ ବି ସେ ଧାନ ବି ଜିଇଁଲା। ଇହାଦେ ଧାନ ବାହାରିଲା କି ଆଜ୍ଞା ଦୁଇ ପାଲି ହେଲାନ ଆମକେ ପେନ୍ ନି ଦେବା, ବୋଲେ ଆମର ବାଲ ଆମର ଧାନ ନି ମାରି ଆମର ବାଲ ବାଲ ଚାକେ ମାରିଦେଲା ଉଗ୍ରେସନ ଚେୟାରମ୍ୟାନ। ଆମକୁ ଧାନର ଅବସ୍ଥା ବହୁତ କିଛି ହାଲତ ହେଇଗଲା, ଧାନ ମରିଗଲା, ଫାଟିଗଲା ଜମି ଉପରେ, ଗାଈ ଚଢ଼ୁଛେ, ଆମେ କ୍ଷତି କରିଛୁ ଚାଷ ଉପରେ ଆଜ୍ଞା। ଆମେ କାଣା କରମୁ ଗରିବ ଦେଖିଲୁ, ଯେତ୍କି ବି ଆମେ ପାଇଥିଲୁ ଅଷାଢ଼େ ପୁଷେ ମୁଠେ ସବୁ ବିକି କରି ଆଜ୍ଞା ଆମେ ଖର୍ଚ୍ଚା ବାର୍ଚ୍ଚା କରିଦେଇଛୁ, ୟା ତମର ଛୁଆ ପିଲା କାନ୍ଦୁଛନ୍ କି, କିନ୍ତୁ ଆମେ କିଛି ଆମେ କାଣା ଦାବି ଆମେ ସରକାର ଉପରେ ଦାବି କରମୁ, କିନ୍ତୁ କ୍ଷତିପୂରଣ ଆମେ କିଛି କିଛି ମିଳୁ ଟିକେ। ଅଭିଯୋଗ ଅନୁଯାୟୀ ପାଇକମାଲର ଏହି ଦୁଇ ପଞ୍ଚାୟତକୁ ନେଇ ଗୋଟିଏ ପାଣି ପଞ୍ଚାୟତ ଗଠନ ହୋଇଥିବା ବେଳେ ଏହା ଭିତରେ 8ଟି ଜୋନ୍ ଭାଗ କରାଯାଇଛି। ପାଳି ଅନୁଯାୟୀ ସମସ୍ତ ଜୋନ୍କୁ ପାଣି କେନାଲ ମାଧ୍ୟମରେ 8ଟି ଚକ୍ରରେ ଡ୍ୟାମ୍କୁ ଛଡ଼ା ଯାଇଥାଏ, କିନ୍ତୁ ଚଳିତ ବର୍ଷ ଜଳ ବିତରଣ ସମୟରେ ପୂର୍ବରୁ ନିର୍ଦ୍ଧାରିତ ଅନୁଯାୟୀ ଜଳ ବିତରଣ ନ ହୋଇଥିବାରୁ ଏବଂ ସମୟରୁ ବହୁ ବିଳମ୍ବରେ ଓ କମ୍ ପରିମାଣରେ ପାଣି ଛଡ଼ା ଦେଇଥିବାରୁ ଜମିରେ ପହଞ୍ଚି ନଥିଲା ପାଣି। ଏନେଇ ପାଣି ପଞ୍ଚାୟତ ଚେୟାରମ୍ୟାନଙ୍କୁ ବାରମ୍ବାର ଅଭିଯୋଗ ପରେ ବି ମିଳିନି କୌଣସି ସୁଫଳ। ଡ୍ୟାମ୍ର ଭୌଗୋଳିକ ସ୍ଥିତି ଅନୁଯାୟୀ ନୂଆପଡ଼ା ଜିଲ୍ଲାରେ ଥିବାବେଳେ ପାଣି କିନ୍ତୁ ବରଗଡ଼ ଜିଲ୍ଲାରେ ଚାଷୀ ପାଇ ନାହାନ୍ତି, ଏଣୁ ଡ୍ୟାମ୍ର ସମସ୍ତ ମେଣ୍ଟେନାନ୍ସ ନୂଆପଡ଼ା ଜିଲ୍ଲାର ହୋଇଥିବାରୁ ଅଧିକାରୀଙ୍କୁ ମଧ୍ୟ ଭେଟି ପାରୁନଥିବା କହିଛନ୍ତି ଚାଷୀ। ଏହି କାରଣରୁ ଫସଲଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ସରକାରଙ୍କୁ କ୍ଷତିପୂରଣ ପାଇଁ ଗୁହାରି କରିଛନ୍ତି ଚାଷୀ। ଆଜ୍ଞା ଆମର ସମାଧାନ ମାନେ ଆମର ଚାଷ ମରିଯାଇଛି, ଦୁଇ ପାଲି ହେଲା ଆମକୁ ପେନ୍ ନାଇଁ ଦେଇ, ଯେ ଆମେ ଯେତେବେଳେ ରେଜୁଲେସନ୍ କରାଗଲା ସେ ମୂଲ୍ୟ ଯଦି ନାଇଁ ଦେଉ ବୋଲି କହିଥିଲେ ବୋଲେ ଆମେ ଚାଷ ବିଲକୁଲ ନାଇଁ କରିଦେଉ। ଯେତେବେଳେ ରେଜୁଲେସନ୍ ହେଲା 2020 ଡିସେମ୍ବରରେ ସେତେବେଳେ ଚୁହରିପଡ଼ା ମୁଇଁ ସବୁ ଗାଁକେ 1400 ହେକ୍ଟର ପାଣି ଅଛି ସାର୍, ଯେ 1000 ଏକର ପାଣି 1000 ହେକ୍ଟର ପାଣି ଜମି ଚାଷ ହେଇପାରବା ବୋଇଲେ, ସେନୁଲେ ମୁଇଁ କହିଲି ମୋତେ 20 ହେକ୍ଟର ପାଣି ଦିଆଯାଉ, 20 ହେକ୍ଟର ଜମିର ପାଣି, ସେନୁଲେ ସେମାନେ କହିଲେ ହଁ ବୋଇଲେ ରାଜି ହେଲେ ସମସ୍ତେ। ତାପରେ ରେଜୁଲେସନ୍ରେ ବି ପ୍ରସ୍ତାବ ଗୃହୀତ କରାଗଲା 24 ଘଣ୍ଟା ତମକୁ ପାନ୍ ଦେମୁ ବୋଇଲେ ସାର୍, ତାପରେ 24 ଘଣ୍ଟା ପାନ୍ ହେଇଥିଲା, 2-4 ପାଲି ପାନ୍ ବି ଭଲ ଆସିଲା, କିନ୍ତୁ 5 ନମ୍ବର ପାଲି ସେ ଆମକୁ ବିଲକୁଲ ହିଁ ପାଣି ନାଇଁ ଦେଇ। ଡୁମେର ବାହାଲ ଇରିଗେସନ୍ ପ୍ରୋଜେକ୍ଟର ଯାଇ ମଧ୍ୟ କହିଥିଲେ ଯେ ଏଇ ବର୍ଷ ରବି ଚାଷରେ ଆମର 1540 ହେକ୍ଟର ପାଣି ହେକ୍ଟୋମିଟର ପାଣି ଅଛି, ଆଉ ସେହି ପାଣିକୁ ଆମେ 8ଗୋଟି ପାଣି ପଞ୍ଚାୟତକୁ ଭାଗ କରିବା ପାଇଁ 1000 ହେକ୍ଟର ଅଣଧାନ ଚାଷ ଏବଂ ଧାନ ଚାଷ ଦେବା ପାଇଁ ଆମେ ପ୍ରସ୍ତାବ ଗୃହୀତ କରାଗଲା ଆଜ୍ଞା। ସେହି ଜାଗାରେ 3000 ଅଣୁଧାନ ଚାଷ କରିଛନ୍ତି ଆମର 60ଟା ପାଣି ପଞ୍ଚାୟତରେ, 1000 ହେକ୍ଟର ଜାଗାରୁ ଆଜ୍ଞା ଇହାଦେ 3000 ହେକ୍ଟର ଚାଷ ହେଇଛି। ସେ ପାଣିଟା କେନାଡ଼ୁ ପୂର୍ବା ସାର୍, ତେବେ ଦେଖିବାକୁ ବାକି ରହିଲା ସରକାର ଏହି ଚାଷୀଙ୍କ ଫସଲ ହାନିର କେବେ ସମାଧାନ କରାଯିବ ଓ ଏହାର ସମାଧାନ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ବରଗଡ଼ ବିଜେପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।